ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେଉଛନ୍ତି କେନ୍ଦୁଝର ଜିଲ୍ଲାର ଖଣି ଅଞ୍ଚଳବାସୀ। କରୋନା ପାଇଁ 2 ମାସରୁ ଅଧିକ ହେବ ବଡ଼ବିଲ୍ ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍ ଟ୍ରେନ୍ ବନ୍ଦ ରହିଛି, ଫଳରେ ବଡ଼ବିଲ୍ ଓ ଯୋଡ଼ାର ଲୋକେ ରାଜଧାନୀ ଭୁବନେଶ୍ୱର ଯାଇ ନପାରିବା ସହ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନରୁ ବଞ୍ଚିତ ହେଉଛନ୍ତି, ଯାହାକୁ ନେଇ ଜିଲ୍ଲାବାସୀଙ୍କ ମନରେ କ୍ଷୋଭ ପ୍ରକାଶ ପାଇଛି। ଏ ସମ୍ପର୍କରେ କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ ସଂସଦରେ ରେଳମନ୍ତ୍ରୀଙ୍କୁ ଅବଗତ କରିଛନ୍ତି। ତେଣୁ ବଡ଼ବିଲ୍ ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍ ଟ୍ରେନ୍ ଯଥାଶୀଘ୍ର ପୁନଃ ଚଳାଚଳ କରିବା ସହ ଜିଲ୍ଲାବାସୀଙ୍କ ପାଇଁ କୋଲକାତା, ଟାଟାନଗର, ବିଶାଖାପାଟନମ୍, ଦିଲ୍ଲୀ ପରି ସହରକୁ ଟ୍ରେନ୍ରେ ସଂଯୋଗ ସୁବିଧା କରିବାକୁ ରେଳମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ସାଂସଦ ଚନ୍ଦ୍ରାଣୀ ମୁର୍ମୁ। କେନ୍ଦୁଝର ଏକ ଖଣିବହୁଳ ଆଦିବାସୀ ଜିଲ୍ଲା। ଏଠାକାର ଅଞ୍ଚଳବାସୀଙ୍କର ଗମନାଗମନର ସୁବିଧା ପାଇଁ ଗୋଟିଏ ଟ୍ରେନ୍ ବଡ଼ବିଲ୍ ଠାରୁ ପୁରୀ ପର୍ଯ୍ୟନ୍ତ ଚଳାଚଳ କରୁଥିଲା, କିନ୍ତୁ କରୋନା ସମୟରେ ଏହି ଟ୍ରେନ୍ର ଚଳାଚଳ ବନ୍ଦ ହୋଇଛି ଏବଂ ଆଜିକା ଦିନରେ କରୋନାର ପରିସ୍ଥିତି ଯେତେବେଳେ ସାମାନ୍ୟ ହୋଇଆସିଲାଣି ତାପରେ ମଧ୍ୟ ଏହି ଟ୍ରେନ୍ଟି କାର୍ଯ୍ୟକ୍ଷମ ହୋଇନାହିଁ। ଏହା ଯୋଗୁଁ ଲୋକେ ବହୁତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ତେଣୁ ମୁଁ କେନ୍ଦୁଝର ଜିଲ୍ଲାର ମେମ୍ବର ଅଫ୍ ପାର୍ଲାମେଣ୍ଟ ହିସାବରେ ପାର୍ଲାମେଣ୍ଟରେ ଏଇ ଯେଉଁ ଟ୍ରେନ୍ଟିକୁ କାର୍ଯ୍ୟକ୍ଷମ କରିବା ପାଇଁ ଦାବି ଉପସ୍ଥାପନ କରିଛି। ତତ୍ ସଙ୍ଗେ ସଙ୍ଗେ କେନ୍ଦୁଝର ଜିଲ୍ଲାକୁ ଅନ୍ୟ ବଡ଼ ସହର ଯେପରିକି କୋଲକାତା, ବିଶାଖାପାଟନମ୍, ଟାଟାନଗରକୁ ଟ୍ରେନ୍ ଯୋଗେ ତାକୁ ସଂଯୋଗ କରିବା ପାଇଁ ମଧ୍ୟ ମୁଁ ଦାବି ଉପସ୍ଥାପନ କରାଯାଉଛି।